କହୁଛ କ'ଣ ହେଇଛି ତମର? ସିଏ ପଠେଇଲେ ମୁଁ ଆସିଲି। ସିଏ ମାନେ କିଏ? ତମେ ମୋତେ ଚିହ୍ନି ପାରୁନ? ଏ ଡ୍ରେସ୍ ରୁ କିଛି ଜାଣିପାରୁନ? ଜାଣିପାରୁନି। ମୁଁ ବା ଡକ୍ଟର MBBS। ହଁ MBBS ଡକ୍ଟର ମିଷ୍ଟର ପବନ କୁମାର ପାସାଣ୍ଡ। ହେଲେ ମୁଁ ତ ବଥ ଭଲ କରିବା ଡକ୍ଟର ନୁହଁ। ମୁଁ ଭୁଲରେ ପଶି ଆସିଲି। ଶୁଣ, ମୋ ଦ୍ୱାରା ଇଏ ରୋଗ ଭଲ ହେଇପାରିବନି। ମୁଁ ଯାଉଛି, ଭୁଲ ଆସ। ତମେ ପଳେଇଲେ ନା, ଏ ଯନ୍ତ୍ରଣା ଜମାରୁ ସହିପାରିବିନି। ଈଶ୍ୱରରେ ଦିଅ, ଗୋଟେ କି ଚିପି ଦିଅ। ଚିପି ଦେବି? କି ପ୍ରକାର ଲୋକ ଇଏ, ଚିପି ଦେବି? ହଉ, ଯେତେବେଳେ କଷ୍ଟ କରି ଏତେ ବାଟ ପର୍ଯ୍ୟନ୍ତ ଆସିଛି, କହିଲଣି ମାନେ ମୁଁ ଚିପି ଚୁପା କି ଟେଷ୍ଟ କରିଦେଇକି ଯିବି। କ'ଣ ହେଇଛି କ'ଣ ନ ହେଇଛି? ଆସ ବସ, ଆସ। ତମେ ଯୋଉ ପ୍ରକାର ବ୍ୟସ୍ତ କଲ, ଖୋଜୁଥିଲ କାହିଁ? ତମ ଆଜ୍ଞା ଦେବା, ମୁଁ ଆସିଲି ଆସିଲି ଦେଖିଲି ଦେଖୁଛି। ଆଚ୍ଛା, ଇଏ ମୋ କହିବା କଥା, ତମେ ଯୋଉ ଭଳିଆ ମୋ କ୍ଲିନିକରେ ଯାଇ ପାଟି କଲ, ମୁଁ ତ ଭାବିଲି ତମ ଝିଅର ଗୋଟେ କ'ଣ ନାହିଁ କ'ଣ ହେଇଯାଇଥିବ ବଡ ଆକାରରେ। ଇଏ ନା, ଇଏ ବଡ଼ ନୁହଁ, ନା ବଡ଼ ନୁହଁ, ବେଲ କି କଣ ତ ନୁହଁ, କ୍ଷୀରି କୋଳି ଭଳିଆ ବଥଟେ, କ୍ଷୀରି କୋଳି ଭଳିଆ ହେଇଛି ବା। ଇରେ ବାପା, ବଢିନି? ଏ ନା, ବଡ ହେଇନି, ବେଲ କି କହିଥା ନୁହେଁ, ନା କୋଳି, ଏ କ୍ଷୀରି ଭଳି। ଇରେ ବାପା ରେ, ସେଇ କ୍ଷୀରି କୋଳି ପାଇଁ ଆମେ ରାତି ସାରା କେହି ଖାଇନୁ। ଖାଇନ? କେମିତି ଖାଇବୁ? ରାତି ସାରା ବିନ୍ଦୁଛି ବିନ୍ଦୁଛି କହି ରଡ଼ୁଛି, ରୋଷେଇ ବାସ ହେବାର ନାହିଁ। ଏରେ ବାପା, ତୁ ଆସିଛୁ, ମୋର ଗୋଟେ ଚିନ୍ତା କଲା। କ'ଣ ଦେ ବାପା? ମୋ ଝିଅର ବଥଟାକୁ ଚିପି ଚାପି ପୂଜ ପାଣି ବାହାର କରିଦେଲୁ ବାପା। ଅସୁବିଧା ନାହିଁ, ତମେ କହିଲଣି ମାନେ ମୁଁ ଆସିଛି ମାନେ ତା ଚିପି ଚୁପାକି ସବୁ ପୂଜ ପାଣି ବାହାର କରିଦେ। ମୋ କଥା ମାନ, ପାଞ୍ଚ ମିନିଟ ପାଇଁ ତମେ ବାହାର, ପାଞ୍ଚ ମିନିଟ ପାଇଁ ଗଲ, ଯାଅ। ହିରେ, ଏ ଡାକ୍ତର ପୁଅ, ମୋ ଝିଅର ବଥ ହେଇଛି, ମୁଁ ତାକୁ ତୋ ପାଖକୁ ଆଣିଛି, ମୁଁ କାଇଁ ବାହାରକୁ ଯିବି? ମୁଁ ବା ଚିପିବି ବାପା। ଓ ତମେ ଟିକେ ବାହାରକୁ ଯାଅ। ମୋ ଝିଅ ଅଜାଗାରେ ବଥ ହେଇଛି, ବାପାଟା ରହିବି କେମିତି? ହଉ ହଉ ମା, ମୁଁ ଯାଉଛି। ଇରେ ବାପା, ଏ ଡାକ୍ତର ପୁଅ, ମୁଁ ଯାଉଛି, ମୋ ଝିଅ ତତେ ନାଗିଲା। ବାପା, ଛୁଆ ଲୋକରେ ଟିକେ ଦେଖିଛ, ଚିପିବୁ? ତୁ ଏମିତି କାମ କରିବୁନି, ତୁମେ ଡାକ୍ତରଖାନା କଥା ଯିବ। ନା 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 ବାପା, ଟିକେ ଦେଖିକି ଚିପିବୁ, ପୁରା ପୂଜ ପାଣି ବାହାର କରିଦେଲୁ, କିଛି ଅସୁବିଧା ଯାଉ ଯାଉ ଯା। ତମ ବାପା ଗଲେ ସିଆଡେ, ମତେ କଣ କହିଲେ ଶୁଣିପାରିଲ ନା? ଚିପିବାକୁ ବଥ ବଥ ଚିପି ପୂଜ ପାଣି ସବୁ ବାହାର କରିଦେବାକୁ। ଡେରି କରନି, ଶୀଘ୍ର ଚାଲ, କୋଉଠିକି ଯିବି? ପୂଜ ପାଣି ଚିପି ବାହାର କରିଦେବାକୁ। କିନ୍ତୁ ଗୋଟେ କହିବା କଥା, ଇଏ ଯୋଉ ବଥ ତମର, ସେ ବଥ ପାଚି ଯାଇଛି ତ? ନାଇଁ ମୋ ଡାକ୍ତର ବାବୁ, ମୋର ବଥ ବଥ କିଛି ହେଇନାହିଁ। ଏ ବୁଢା ମତେ ଘରୁ ବାହାରକୁ ଦେଉନାହିଁ, ଡାକ୍ତରଖାନା ଯିବା ବାହାନାରେ ମୁଁ ଟିକେ ବୁଲିବାକୁ ଆସିଛି।
आउ एबे तमे असना मने रही जा आहा कोन की भल पाइबा की प्रेम डू यू लव मी आई लव यू यू किस मी ओ या ସାଣ୍ଡ ଡାକ୍ତର କିରେ ବାପା ବଥ ଚିପା ସରିଲା ନା ନାହିଁ ଏ ରୁହ ଆଉ ଟିକେ ବାକି ଅଛି ଖାଲି ମଲମଟା ଲଗେଇ ଦିଅ ବ୍ୟସ୍ତ ହୁଏ ଓ ବାପା ହଲୋ କାହିଁକି ବ୍ୟସ୍ତ କହିଲ ଡାକ୍ତର ବାବୁ ନା ବଥ ଚିପିଆ ଏକ୍ସପର୍ଟ ହଁ ରେ ମା ସେ ଭଲ ଡାକ୍ତର ଭଲ ଚିପେ ମୁଁ ସେଇଥିପାଇଁ ତତେ ତା ପାଖ ଆଣିଛି କିରେ ମା ରେ ମା ଚୁମୁକି ଡାକ୍ତର ପୁଅ ଯୋଉ ମଲମ ଲଗେଇଲା ସେଟା କେମିତି କାରେ ମା ରଙ୍ଗ କଥା ପଚାରୁଛି ହେରେ ମା ମୁଁ ପଚାରୁଛି ଡାକ୍ତର ପୁଅ ଯୋଉ ମଲମ ଲଗେଇଲା ସେଟା ପୋଡୁଛି କିରେ ମା ଓହୋ ପୋଡୁଛି ଏ ମୋ ଝିଅର ପୋଡୁଛି ଇଏ ଶଳା ଇଞ୍ଜେକ୍ସନ ଦେଲା ନା ନା ଇଏ ଶଳା ଡୁପ୍ଲିକେଟ୍ ଔଷଧ ଲଗେଇଛି ଚେହେରା ତ ଯାହା ସବୁ ଡୁପ୍ଲିକେଟ୍ ମୁଁ ଯାଇ ଦେଖେ ବଥ ଚିପୁଥିଲୁ ଏଇଟା ଶଳାଟି କୋଉ ବଥ ଚିପୁଥିଲୁ କହିଲୁ କୋଉ ବଥ ଚିପୁଥିଲୁ ଗଜ ଭାଇ ଆମ ଘରକୁ କାହିଁକି ଆସୁ କ କିଏ ବେ ଗଜ ଭାଇ ଆଣି ଆଉ କିଏ ବେ ବେ ମୁଁ ନୁହଁ ଆଉ କିଏ ନା ଗଜ ଭାଇ ଆଣି କିଏ କିଏ ହୁଣ୍ଡିଟା ହୁଣ୍ଡି ତୋ ବାପ ଯୋଉ ପ୍ରକାର ମାଡ଼ି ଆସିଲା ମୁଁ ଭାବିଲି କ'ଣ ନାହିଁ କ'ଣ କରିଦେବ ସେଇଥିପାଇଁ ମୁଁ ଅଭିନୟ ଆରମ୍ଭ କରିଦେଲି ତୋ ବାପ ଦୌଡ଼ିଛି ଗୁଡ଼ି ଆଣିବାକୁ ସେ ଛାଡ଼ ତୋ ବାପ ଗଲାଣି ନା ଜାଣିକି ଫାଙ୍କା ଖାଇବି ଖାଇବି ତୋ ତ ଖାଇବି ତୋତେ ଖାଇବି ଟୋଟାଲ ଖାଇବି